ଯାତ୍ରା ସିଂହବାହିନୀ କୋଳିଅଣା ମୟୂରଭଞ୍ଜ। ଦ୍ୱିତୀୟ ରଜନୀ ଭୋଳା ଶଙ୍କର। କୋଣାର୍କ ଗଣନାଟ୍ୟ ପ୍ରଥମ ରଜନୀ କରଞ୍ଜିଆ ମୟୂରଭଞ୍ଜ। ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଶିବାନୀ ଗଣନାଟ୍ୟ ଚତୁର୍ଥ ରଜନୀ ରେଙ୍ଗାଳି ପଡ଼ିଆ ପନ୍ତର ପର୍ଜଙ୍ଗ ଢେଙ୍କାନାଳରେ। ଆଜିର ନାଟକ ମେମ୍ ସାହେବ। ଯାତ୍ରା ନାଟ୍ୟ ମଣ୍ଡପ। ଦ୍ୱିତୀୟ ରଜନୀ କେନ୍ଦୁଆ ବାରିଆ କେଉଁଝର। ଆଜିର ନାଟକ ଲେଡି ଗ୍ୟାଙ୍ଗଷ୍ଟର। ଯାତ୍ରା ଧଉଳି ପ୍ରଥମ ରଜନୀ ହେମଗିରି ସୁନ୍ଦରଗଡ଼। ନାଟକ କିଏ କାନ୍ଦି ନାହଁ ହାତ ଟେକ। ଅପେରା ଶ୍ରୀମନ୍ଦିର। ତୃତୀୟ ରଜନୀ ଭୂତମୁଣ୍ଡାଇ ପାରାଦୀପ ଜଗତସିଂହପୁର। ନାଟକ କହଇ ଦାସ ଜଗନ୍ନାଥ। ଅପେରା ସୂର୍ଯ୍ୟ ମନ୍ଦିର। ଦ୍ୱିତୀୟ ରଜନୀ ନୂଆପଡ଼ା ଛତିଶଗଡ଼। ନାଟକ ପଣତ କାନି। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ତୃତୀୟ ରଜନୀ କସେଇ ବାହାଲ କୁଚିଣ୍ଡା ସମ୍ବଲପୁର। ନାଟକ ଏଇ ବୋଧେ ଶେଷ ଦେଖ। ଏମିତି ସବୁଦିନ ଯାତ୍ରା ଅପଡେଟ୍ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।